ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଶନି ସାଢ଼େ ସାତିର ହେଲା ଅନ୍ତ। ଆଜି ରାତିରୁ ଏହି ରାଶିର ସବୁ ଦୁଃଖ କଷ୍ଟ ଦୂର କରିବେ ପ୍ରଭୁ ଶନିଦେବ। ବନ୍ଧୁଗଣ, କଳିଯୁଗର ମହାରାଜ ଶନିଦେବ ନିଜର ସ୍ଥିତି ପରିବର୍ତ୍ତନ କରିବାକୁ ଯାଉଅଛନ୍ତି ଏବଂ ଏହି ପରିବର୍ତ୍ତନ କାରଣରୁ ଯେଉଁ ଲୋକମାନଙ୍କର କାର୍ଯ୍ୟ ବର୍ତ୍ତମାନ ଅଟକି ରହିଅଛି, ସେମାନଙ୍କୁ ବହୁତ ରିହାତି ମିଳିବାକୁ ଯାଉଛି। ଶନିଦେବଙ୍କ ରାଶି ପରିବର୍ତ୍ତନ ପ୍ରଭାବ ସମସ୍ତ 12ଟି ରାଶି ଉପରେ ଦେଖିବାକୁ ମିଳିଥାଏ। ମାତ୍ର ଏମାନଙ୍କ ମଧ୍ୟରୁ କିଛି ଏହିଭଳି ରାଶି ଅଛନ୍ତି, ଯାହାଙ୍କ ଭାଗ୍ୟର ନୂତନ ଉଦୟ ହେବାକୁ ଯାଉଅଛି ଏବଂ ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀମାନଙ୍କର ସହ ସହଯୋଗ ଆପଣମାନଙ୍କୁ ମିଳିବାକୁ ଯାଉଅଛି। ସହକର୍ମୀ ଆପଣଙ୍କ ପକ୍ଷରେ ମଧ୍ୟ ରହିବେ। ଆପଣଙ୍କ ଇଚ୍ଛା ମୁତାବକ ଟ୍ରାନ୍ସଫର୍ ଆପଣମାନଙ୍କର ହେବ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ବିଳମ୍ବ ହେଉଥିଲା, ତାହା ବର୍ତ୍ତମାନ ପାଇଁ ଦ୍ରୁତ ଗତିରେ ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ଶନିଙ୍କ ଏହି ଗୋଚରରେ ଆପଣଙ୍କ କିଛି ଶତ୍ରୁମାନେ ଆପଣଙ୍କ ନିମନ୍ତେ ସମସ୍ୟା ସୃଷ୍ଟି କରିପାରନ୍ତି, ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଶନି ଆପଣଙ୍କ ସହିତ ଅନ୍ୟାୟ ଆଦୌ କରିବାକୁ ଦିଅନ୍ତି ନାହିଁ। ଯେଉଁମାନେ ସରକାରୀ ଚାକିରି ନିମନ୍ତେ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଚାକିରି ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପରିବାର ଲୋକ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବାକୁ ଯାଉଅଛି। ଶିକ୍ଷା କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ। ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। କମ୍ପାନୀ ତରଫରୁ ବିଦେଶ ଯାତ୍ରାର ଯୋଗ ବନୁଛି। ଭୂମି ସମ୍ବନ୍ଧିତ କାର୍ଯ୍ୟରେ ଯେଉଁ ଲୋକମାନେ ଜଡ଼ିତ ହୋଇଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପରେ ଲାଭ ମିଳିବ। ଆପଣ ନିଜେ ଅନୁଭବ କରିପାରିବେ ଯେ ଏହି ସମୟ ଆପଣଙ୍କ ନିମନ୍ତେ ଖୁବ୍ ଲାଭଦାୟକ ଅଟେ। ଆପଣ ଏହି ସମୟରେ ପ୍ରଚୁର ଧନ ଲାଭ କରିବାକୁ ଯାଉଅଛନ୍ତି। ଖେଳକୁଦରେ ଜଡ଼ିତ ଲୋକମାନେ ସଫଳତା ହାସଲ କରିବେ ଏବଂ ପ୍ରେମ ସମ୍ବନ୍ଧରେ ଥିବା ବ୍ୟକ୍ତିମାନଙ୍କର ବିବାହ ଯୋଗ ବନୁଅଛି। ଆପଣଙ୍କ ଧର୍ମପତ୍ନୀ ଆପଣଙ୍କ ସୁଖ ଦୁଃଖର ସାଥ ଦେଇ ଚାଲିବେ ଏବଂ ଆପଣଙ୍କୁ ଆଜି ନିଜ ଜୀବନରେ ସମସ୍ତ ସୁବିଧା ହାସଲ ହେବାକୁ ଯାଉଅଛି। ଆପଣଙ୍କୁ ଅନ୍ୟାୟ ତଥା ଅସତ୍ୟକୁ ତ୍ୟାଗ କରିବାକୁ ହେବ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶନିଦେବକୁ ଭକ୍ତି କରନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆପଣଙ୍କୁ ନିଜର ବାଣୀ ତଥା ମିଠା ଏବଂ ସୁଗମ ବନେଇବାକୁ ହେବ। ଆମେ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ସମ୍ବନ୍ଧରେ ଆଜି କଥା ହେଉଛେ, ସେଇ ସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି, ଧ୍ୟାନପୂର୍ବକ ଶୁଣନ୍ତୁ, ଧନୁ ରାଶି, କୁମ୍ଭ ରାଶି, ମକର ରାଶି, ମିଥୁନ ରାଶି, ତୁଳା ରାଶି, ମେଷ ରାଶି ଏବଂ କନ୍ୟା ରାଶି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶି ଭିତରେ ଆପଣଙ୍କର ରାଶି ଅଛି କି ନାହିଁ, କମେଣ୍ଟ କରନ୍ତୁ। ବନ୍ଧୁଗଣ, ଆପଣ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଭଗବାନ ଶନିଦେବଙ୍କୁ ସ୍ମରଣ କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓ ଆଗକୁ ଦେଖିବା ପାଇଁ, ଆମ ସହିତ ଆଗକୁ ଯୋଡ଼ି ହେଇକି ରହିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଏହି ଚ୍ୟାନେଲରେ ଯେବେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଧନ୍ୟବାଦ।